ଦେଶରେ ପୁଣି ଥରେ ଉପରମୁହାଁ ହୋଇଛି ସଂକ୍ରମଣ। ଭାରତରେ ଗତ 24 ଘଣ୍ଟା ମଧ୍ୟରେ 45,000 ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି 460 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କେବଳ କେରଳରେ ଗତ 24 ଘଣ୍ଟାରେ 31,265 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି କେରଳରେ ଗତ 24 ଘଣ୍ଟାରେ 153 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଦେଶରେ ଏବେ ଆକ୍ଟିଭ୍ କେସ୍ ସଂଖ୍ୟା 3,68,000 ରୁ ଅଧିକ ରହିଛି। ଏପଟେ ଓଡ଼ିଶା କଥା ଯଦି କହିବା, ରାଜ୍ୟ କଥା ଯଦି କହିବା, ତେବେ ଓଡ଼ିଶାରେ ଆଜି 800 ଉପରେ ସଂକ୍ରମଣ ରହିଛି। ଗତ 24 ଘଣ୍ଟା ମଧ୍ୟରେ 849 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 491 ଜଣ କ୍ୱାରେଣ୍ଟିନ୍ ସେଣ୍ଟର ରହିଛନ୍ତି, 358 ଜଣ ରହିଛନ୍ତି ଲୋକାଲ୍ କେସ୍। ସେହିଭଳି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 119 ଜଣ ପଜିଟିଭ୍ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 361 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକ ଜିଲ୍ଲାରୁ 98, ଯାଜପୁର ଜିଲ୍ଲାରୁ 32, ବାଲେଶ୍ୱରରୁ 31, ପୁରୀ 28, କେନ୍ଦ୍ରାପଡ଼ା ଜିଲ୍ଲାରୁ 27 ଜଣ ପଜିଟିଭ୍ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,06,503 ପହଞ୍ଚିଛି। ସେଥିମଧ୍ୟରୁ 7,996 ଆକ୍ଟିଭ୍ କେସ୍ ରହିଥିବା ବେଳେ 9,99,840 ଜଣ ସୁସ୍ଥ ହୋଇଛନ୍ତି। ଓଡ଼ିଶାରେ ଆଉ 69 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହେବାର ରିପୋର୍ଟ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ମୃତକଙ୍କ ମଧ୍ୟରୁ କଟକ ଜିଲ୍ଲାରୁ 19 ଜଣ ରହିଛନ୍ତି, ଅନୁଗୁଳ ଜିଲ୍ଲାରୁ 10 ଜଣ, ଜଗତସିଂହପୁର ଜିଲ୍ଲାରୁ 9 ଜଣ, ମୟୂରଭଞ୍ଜ ଏବଂ ନୟାଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ ରହିଛନ୍ତି। ବାଲେଶ୍ୱର, ଢେଙ୍କାନାଳ, କେନ୍ଦ୍ରାପଡ଼ା ଜିଲ୍ଲାରୁ 4 ଜଣ ଲେଖାଏଁ ରହିଥିବା ବେଳେ ଭଦ୍ରକ, ଯାଜପୁର ଜିଲ୍ଲାରୁ 3 ଜଣ ଲେଖାଏଁ ରହିଛନ୍ତି। ପୁରୀରୁ 2 ଜଣ, କେନ୍ଦୁଝର ଜିଲ୍ଲାରୁ ଜଣେ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7,834 ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହୁଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ଚୌଧୁରୀ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ନିଶ୍ଚିତ ଭାବରେ ଇଏ ଚିନ୍ତା ବଢ଼ିବାର କାରଣ ହେଉଛି କି 18 ବର୍ଷରୁ କମ୍ ଯେଉଁ ସଂଖ୍ୟା ଆମେ କହିବା, ସିଏ 119 ଆଜି। ଏବଂ ବଡ଼ କଥା ହେଲା, ଆମେ ଦେଖୁଛନ୍ତି ଧୀରେ ଧୀରେ 500 ତଳକୁ ଯେଉଁ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ କମି ଆସିଥିଲା, ଖସି ଆସିଥିଲା, ସେ ପୁଣି ବର୍ତ୍ତମାନ 800 ଉପରକୁ ଚାଲିଗଲାଣି। ଏବଂ ତା ସହିତ 69 ଜଣଙ୍କର ମୃତ୍ୟୁ ହୋଇଥିବାର ରିପୋର୍ଟ ଯାହା ସ୍ୱାସ୍ଥ୍ୟ ବିଭାଗ ଦେଉଛି, ଇଏ ସବୁକୁ ନେଇକରି ଆମେ ସ୍ଥିତିକୁ ଚିନ୍ତାଜନକ କହିବା, ଡକ୍ଟର ଚୌଧୁରୀ? ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାଜନକ ସ୍ଥିତି ଏବଂ ଗୋଟେ ସଙ୍ଗୀନ ସ୍ଥିତି କହିଲେ ବି କିଛି ଭୁଲ ହବ ନାହିଁ। କାହିଁକିନା ଆମେ ସେମିତି କିଛି, ଯାହା ଆମର ଦ୍ୱିତୀୟ ଲହରୀ ଯେତିକି ଟାର୍ଗେଟ ରହିବା କଥା ଯେ 500 ତଳକୁ ପହଞ୍ଚିଯିବା କଥା, ଏ ମଧ୍ୟରେ କିନ୍ତୁ ପହଞ୍ଚି ପାରୁନାହିଁ। ତ କୋଉଠି ନା କୋଉଠି ଆମକୁ ସବୁବେଳ ପାଇଁ ସନ୍ଦେହ ହଉଛି, ଯେମିତି ଆମେ ସବୁ ଆଶା କରୁଥିଲେ ହଁ ତୃତୀୟ ଲହରୀ ଆସିପାରେ। ତ ଏଇସବୁ ଆମେ ଯାହା ପରିସଂଖ୍ୟାନ ଦେଖୁଛେ, ସଂକ୍ରମଣ ସେମିତି କିଛି କମୁନି, ଉପତଳ ହେଇକି ରହୁଛି। ଅଲଗା ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଛି, କେରଳ କଥା କୁହନ୍ତୁ, ପିଲାମାନଙ୍କ ସଂକ୍ରମଣ ପ୍ରତିଦିନ 100 ଉପରେ ରହୁଛି। ତ ଏଇସବୁ ପରିସ୍ଥିତି ଆମେ ଯଦି ଆନାଲାଇଜ୍ କରିବା ତ ଲାଗୁଛି କି ଆମେ ତୃତୀୟ ଲହରୀର ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛେ। ତ ଏଇଟା ଏବେ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ କହିବାକୁ ଗଲେ କିଛି ଭୁଲ ହବନି, କାହିଁକି ଆମେ ସବୁବେଳ ପାଇଁ ଗୋଟେ ଆଶା କରୁଛେ ଯେ ଅକ୍ଟୋବର ସୁଦ୍ଧା ତୃତୀୟ ଲହରୀ ଆସିପାରେ। ଏବଂ ଏଇ ଯୋଉ ଅଗଷ୍ଟ ବେଳକୁ ଆମର ଯୋଉ ଅନଲକ୍ ପ୍ରୋସେସ୍ ଥିଲା ଏଇଟା ସରିବାକୁ ଯାଉଛି, ଏବଂ ସେପ୍ଟେମ୍ବର ମାସକୁ କ'ଣ ତାର ଅନଲକ୍ ପ୍ରୋସେସ୍ କେମିତି କରାଯିବ, ଏଇଟା ନିହାତି ଭାବରେ ସରକାରଙ୍କ କଥା କୁହନ୍ତୁ, ପ୍ରଶାସନ କଥା କୁହନ୍ତୁ, ଏବଂ ସାଧାରଣ ଜନସାଧାରଣ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜର ବିଷୟ ହବ। କାହିଁକିନା ଏଇ ଯୋଉ ସେପ୍ଟେମ୍ବର ମାସଟା ଆମ ପାଇଁ ଗୋଟେ ବହୁତ ମାନେ ଯୁଦ୍ଧକାଳୀନ ସମୟ କହିବାକୁ ଗଲେ କିଛି ଭୁଲ ହବ ନାହିଁ। କାହିଁକିନା ଏବେ ପରିସଂଖ୍ୟାନ ଯଦିଓ ଆମ ରାଜ୍ୟରେ ନିୟନ୍ତ୍ରଣ ଅଛି, କିନ୍ତୁ ଆପଣ ଦେଶ କଥା ଦେଖନ୍ତୁ, ଯେମିତି କେରଳରେ ଗୋଟେ ସଡନ୍ ଆଉଟବ୍ରେକ୍ ହେଲା ଏବଂ ପରିସଂଖ୍ୟାନ ଏତେ ଅଧିକା ବୃଦ୍ଧି ପାଇଗଲା, ଦେଶରେ ଯେମିତି କମି ଆସିଥିଲା ପୁଣି ଧୀରେ ଧୀରେ ବୃଦ୍ଧି ପାଉଛି। ତ ଏଇସବୁ ଯଦି ସବୁ ଦିଗକୁ ଆମେ ଯଦି ଦେଖି ଆଲୋଚନା କରିବା, ତ ନିହାତି ଭାବରେ ଆମକୁ ତୃତୀୟ ଲହରୀ ପାଇଁ ଏବେଠୁ ହିଁ ସାବଧାନ ହେଇ ରହିବାକୁ ପଡିବ। ଯଦି କୋଉଠି ବି ଆମେ ଟିକେ ବି କଟକଣା କୋହଳ କରିବା କିମ୍ବା କୋଉଠି ବି ଆମେ ଅବହେଳା କରିବା, ତ ନିହାତି ଭାବରେ ତୃତୀୟ ଲହରୀ ଯାହା ଲାଗୁଛି ଦ୍ୱିତୀୟ ଲହରୀ ଭଳିଆ ଭୟାବହ ହେଇପାରେ। ତ ଏଥିପାଇଁ ସମସ୍ତଙ୍କୁ ସତର୍କ ହବାକୁ ପଡିବ, ଏବଂ ସବୁଠୁ ମୁଖ୍ୟ ଜିନିଷ ଆମକୁ ସବୁବେଳ ପାଇଁ ମନେ ରଖିବାକୁ ପଡିବ ଯେ ଏବେ ବି ଯୁଦ୍ଧ ସରିନି, ଯୁଦ୍ଧ ଜାରି ରହିଛି। ଯଦିଓ ଆମେ କହିପାରିବା ଗୋଟେ ନିୟନ୍ତ୍ରଣ ପରିସ୍ଥିତିରେ ଅଛି ଆମ ରାଜ୍ୟ, କିନ୍ତୁ ଅଲଗା ପଡୋଶୀ ରାଜ୍ୟ କଥା ସବୁ ଦେଖିବାକୁ ଗଲେ
ଧୀରେ ଧୀରେ ଯେମିତି ସବୁ ସଂକ୍ରମଣ ବୃଦ୍ଧି ପାଉଛି, ସ୍ପେଶିଆଲି ଶିଶୁମାନଙ୍କର କିଶୋରମାନଙ୍କର ଯୋଉ ସଂକ୍ରମଣ ସବୁ ରାଜ୍ୟରେ ବୃଦ୍ଧି ପାଉଛି, ତେଣୁ ସେଥିପାଇଁ ଆମ ସମସ୍ତଙ୍କୁ ଏବେ ବି ଭାବିବାକୁ ପଡିବ, ନାଇଁ ଯୁଦ୍ଧ ଏବେ ବି ଚାଲିଛି ଏବଂ ସମସ୍ତଙ୍କୁ ଲଢେଇ କରିବାକୁ ପଡିବ, ଆହୁରି ବହୁତ ଦିନ ଲଢେଇ କରିବାକୁ ପଡିବ। କେବେ ବି ଆମେ ଏ ଭୁଲ ଧାରଣା ରହିବାନି, ନାଇଁ ସବୁ ସଂକ୍ରମଣ କମିଯାଇଛି ଆମେ କୋହଳ ହେଇଯିବା। ଏବଂ ମୁଁ ସବୁଠୁ ବେଶୀ ଇମ୍ପୋର୍ଟାନ୍ସ ଏବେ ଦେବି ଯେତେବେଳେ ସେପ୍ଟେମ୍ବର ମାସ ଯୋଉ ଅନଲକ୍ ଗାଇଡଲାଇନ୍ସ ଆସିବ କି ଏସ୍ଓପି ଆସିବ, ପିଲାମାନଙ୍କ ପାଇଁ ଯୋଉ ସ୍କୁଲ କଲେଜ ଖୋଲା ହେଇଛି ଏବଂ ଯାହା ସଂକ୍ରମଣ ସେ ବୃଦ୍ଧି ପାଉଛି, କଣ ସେ ସ୍କୁଲ କଲେଜରେ କେମିତି ପିଲାମାନଙ୍କୁ ରଖାଯିବ କିମ୍ବା କଣ ଗାଇଡଲାଇନ୍ସ ହବ, କେମିତି ପିଲାମାନେ ସ୍କୁଲକୁ କେମିତି ନିୟନ୍ତ୍ରଣ ଯିବେ କିମ୍ବା ସେସବୁ ନେଇକି ଟିକେ ଆମକୁ ଆହୁରି ଟିକେ ବିଶେଷ ଆଲୋଚନା କରିବାକୁ ପଡିବ। କଣ ହବା ଦରକାର ଆପଣ ଭାବୁଛନ୍ତି, କାହିଁକିନା ସେପ୍ଟେମ୍ବର ଗାଇଡଲାଇନ୍ ତ ନିଶ୍ଚିତ ଭାବରେ ଆସିଯିବ ଏବଂ ଏ ନେଇକି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ ନିଶ୍ଚିତ ଭାବରେ ଆଲର୍ଟ କରିଦେଇଛନ୍ତି ସମସ୍ତ ରାଜ୍ୟଙ୍କୁ, ଯୋଉ ଯୋଉ ଜାଗାରେ ବର୍ତ୍ତମାନ ବଢୁଛି ସଂକ୍ରମିତଙ୍କ ସଂଖ୍ୟା ସେସବୁ ରାଜ୍ୟଗୁଡ଼ିକୁ ଆଲର୍ଟ କରିଦିଆଯାଇଛି। ତା ଛଡ଼ା ଯେହେତୁ ପାର୍ବଣର ଋତୁ ମଧ୍ୟ ଆଗକୁ ଆସୁଛି ଏବଂ ଏ ପୂଜା ପର୍ବର ସମୟ ଲୋକଙ୍କର ବିଭିନ୍ନ ଜାଗାରେ ଗହଳି ହେବା, ଭିଡ଼ ହେବା ଏଇଟା ସ୍ୱାଭାବିକ କଥା, ତାକୁ ବି କଣ୍ଟ୍ରୋଲ କରାଯିବା ଦରକାର ଡକ୍ଟର ଚୌଧୁରୀ ସେପ୍ଟେମ୍ବର ମାସରେ। ନିହାତି ଦେଖନ୍ତୁ, ଏଇଟା ନିଶ୍ଚିନ୍ତ କି ତୃତୀୟ ଲହରୀ ଆସିବ, କେତେ ପରିମାଣରେ ଆସିବ, କେତେ ଦିନ ରହିବ, କୋଉ ବର୍ଗ ଲୋକ ବେଶୀ ସିରିୟସ୍ ହେବେ ସେଟା ସମୟ ହିସାବରେ ଜଣାପଡିବ, କିନ୍ତୁ ଯାହା ଆକଳନ କରୁଛେ ତୃତୀୟ ଲହରୀ ଆସିବ। ତେଣୁ ମତେ ଲାଗୁଛି ସେପ୍ଟେମ୍ବର ମାସ ଯୋଉ ଗାଇଡଲାଇନ୍ସ ହବା କଥା, ଅଗଷ୍ଟ ମାସ ଗାଇଡଲାଇନ୍ସ ଆହୁରି ଟିକେ କଟକଣା ଅଧିକା ରହିବା ଦରକାର, କଠୋର ରହିବା ଦରକାର। ଏବଂ ମୁଁ ସ୍ପେଶିଆଲ ଯୋଉ ଜିନିଷ କହୁଥିଲି, ସ୍କୁଲ କଲେଜ ଉପରେ ଟିକେ ଫୋକସ କରିବା ଦରକାର, ହୁଏତ ବି ଯଦି ଦରକାର ପଡୁଛି ଆଉ ମାସେ ଦୁଇ ମାସ ସ୍କୁଲ କଲେଜ ବି ବନ୍ଦ କରି ଦିଆଯାଉ, କାହିଁକିନା ସବୁବେଳ ପାଇଁ ଆମେ ଆଶା କରୁଛେ ଯେ ପିଲାମାନଙ୍କ କେସ୍ ଏଇଟା ଅଧିକା ଦେଖାଯିବ, ହୁଏତ ପିଲାମାନେ ସିରିୟସ୍ ନ ହେଇପାରନ୍ତି କିନ୍ତୁ ସଂକ୍ରମଣ ଦେଖାଦେଇପାରେ, ତେଣୁ ସେ ଜିନିଷ ନେଇ ଆଉ ଟିକେ ସରକାରଙ୍କୁ କଟକଣା କରିବାକୁ ପଡିବ। ଏବଂ ସବୁଠି ମୂଳରେ ଗୋଟେ ଜିନିଷ ମୁଁ ଫୋକସ କରିବି ଯେ ସବୁ ଲୋକମାନଙ୍କୁ, ଜନସାଧାରଣମାନଙ୍କୁ ତତ୍ପର ହେଇ ରହିବାକୁ ପଡିବ, କୋଭିଡର ନିୟମ କିମ୍ବା ଗାଇଡଲାଇନ୍ସ ନିୟମ ମାନିବାକୁ ପଡିବ, ନହେଲେ ଯାହା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ଆହ୍ୱାନ ରହିଛି, ନ ମାନିଲେ ପୁନଶ୍ଚ ଲକଡାଉନ, ତ ସେଇ ଜିନିଷ ସରକାର ଆପଣ ଏହାକୁ ବାଧ୍ୟ ହେବେ। ଯଦି ଆମେ ନ ମାନିବା ପୁଣି ସଂକ୍ରମଣ ଯଦି ଆମ ରାଜ୍ୟରେ କାଲି ସକାଳ 2,000, 2,500, 3,000 ପହଞ୍ଚିଲା, ତ ନିହାତି ଭାବରେ ସରକାର ଲକଡାଉନ କରିବାକୁ ବାଧ୍ୟ ହେବେ। ତେଣୁ ଯଦି ଆମେ ପୁଣି ଏଗେନ୍ ଗୋଟେ ଲକଡାଉନ ପ୍ରୋସେସ ନ ଯିବାକୁ ଚାହୁଁଛେ, ବିନା ଲକଡାଉନରେ କେମିତି କଟକଣାରେ ତୃତୀୟ ଲହରୀକୁ ଭଲ ଭାବରେ ସମ୍ମୁଖୀନ କରିବା, ଭଲ ଭାବରେ ମୁକାବିଲା କରିବା, ତ ସେଥିପାଇଁ ସମସ୍ତଙ୍କ ସହଯୋଗ ନିହାତି ଦରକାର। ସମସ୍ତେ ଯଦି ମିଳିମିଶି ସହଯୋଗ କରିବେ ଏବଂ ନିୟମ ଠିକ ସେ ମାନିବେ, ତ ତୃତୀୟ ଲହରୀ କିଛି ନହେଲେ ଆମ ରାଜ୍ୟରେ ବି ଆମେ ବହୁତ ମାତ୍ରାରେ ପ୍ରତିହତ କରିପାରିବା। ତେଣୁ ସମସ୍ତଙ୍କ ବିଲକୁଲ, ଏବଂ ଡକ୍ଟର ଚୌଧୁରୀ ଏବଂ ତା ସହିତ ପିଲାମାନଙ୍କ ପାଇଁ ଭ୍ୟାକ୍ସିନ୍କୁ ବି ବହୁତ ଚାତକ ଭଳି ଅପେକ୍ଷା କରି ରହିଛନ୍ତି ଅଭିଭାବକମାନେ, କେବେ ସୁଦ୍ଧା 18 ବର୍ଷରୁ କମ୍ ପିଲାଙ୍କୁ ଭ୍ୟାକ୍ସିନ୍ ମିଳିପାରିବ, ପିଲାମାନେ ପୁଣି ଭ୍ୟାକ୍ସିନେଟେଡ୍ ହେବେ ଏବଂ ପୁରା ଦେଶରେ ଯେତେବେଳେ ଇଏ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଆରମ୍ଭ ହେବ ତାକୁ ବି ଗୋଟେ ବହୁତ ବଡ଼ ସମୟ ଲାଗିଯିବ, କିନ୍ତୁ ତାରି ଭିତରେ ଇଏ ଆପଣ ଯେମିତିକି କହିଲେ କି ଆମର ଇଏ ସବୁଠାରୁ ବଡ଼ ଦାୟିତ୍ୱ ବର୍ତ୍ତମାନ ରହୁଛି, ଛୋଟ ଛୁଆ ଯେଉଁମାନେ 18 ବର୍ଷରୁ କମ୍ ଟିକା ନେବା ପାଇଁ ଯୋଗ୍ୟ ହେଇନାହାନ୍ତି ବା ସେମାନଙ୍କ ପାଇଁ ଟିକା ଆସି ଏପର୍ଯ୍ୟନ୍ତ ବି କନଫର୍ମ ହେଇପାରୁନି ସେମାନଙ୍କ ପାଇଁ ଟିକା, ସେମାନଙ୍କ ପାଇଁ ଆମକୁ ଟିକେ ଦାୟିତ୍ୱବାନ ହେବା ପାଇଁ ପଡ଼ିବ। ଏବଂ ସାଧାରଣ ଲୋକ ନିଶ୍ଚିତ ଭାବରେ ସବୁଠାରୁ ବଡ଼ ଦାୟିତ୍ୱ, ତୃତୀୟ ଲହର କେତେ ଭୟାବହ ହେବ, ଆସିବ କି ନାହିଁ ଏବଂ କେତେ ପରିମାଣରେ ଲୋକଙ୍କୁ ଆଫେକ୍ଟ କରିବ, ଇଏ ସବୁକିଛି ଆମ ଉପରେ ନିର୍ଭର କରୁଛି। ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହିଥିଲେ, ନ୍ୟୁରୋଲୋଜିଷ୍ଟ IMSOM ହସ୍ପିଟାଲରୁ ଆମ ସହିତ ରହିଥିଲେ ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଖବର ଉପରେ।